ଓଡ଼ିଶାରେ ନବୀନ ବାବୁ ଯେତେ ନମିନେସନ କଲେ ତାକୁ ତାନ୍ଦା କରି ନିଆଯାଏ ଠିଆ କରା ହେଇଥିଲା ଗୋଟେ ଭଡ଼ା ହାରେ ଚାଲିଥିଲା ପଚିଶ ବର୍ଷ ଭିତରେ କର୍ପୋରେଟ ମାନେ ପଇସା ଦେଇଛନ୍ତି ସେ କହୁଛି ଆଜି ଯୋଉ ଘର 110 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଣ୍ଟ୍ରାଲ ଏସି ସହ କହୁଛି ଫିଲ୍ମ ଷ୍ଟାର ହୋଟେଲ ବି ଏମିତି ନାହିଁ ବିଦେଶରୁ କଣ ପୃଥିବୀରେ ଖାଲି ଚନ୍ଦ୍ର ଲୋକରୁ ସେ ଆଣିନାହାନ୍ତି ନହେଲେ ତାକୁ ବି ଆଣିକି ପକେଇ ଦିଅନ୍ତେ କଣ କମ ଏଇନା ଯୋଉ ଭଳିଆ ସରକାର ଚାଲିଛି କର୍ପୋରେଟର ମାନେ ଆସିକି ମନକୁ ପଇସା ଦେଇ ଦେଇ ଯାଉଛନ୍ତି ଓଡ଼ିଆ କଣ୍ଟ୍ରାକ୍ଟର କେହି ନାହାନ୍ତି ଓଡ଼ିଶାରେ ବି ଗ୍ରେଡ୍ ଓଡ଼ିଆ କଣ୍ଟ୍ରାକ୍ଟର ସବୁତକ ବଡ କାମ କଣ ଓଡ଼ିଆ ପ୍ରଚୁର ଏଇନା ଯେତେ ଭଲ ଜମି ଭୁବନେଶ୍ୱର ଆମ ଜଟଣୀ ପଟଣୀ ସବୁ ବିକ୍ରି କରିସାରିଲେଣି ଅଣ ଓଡ଼ିଆ ଅଫିସର ମାନେ ଇଡ଼କୋ ଜରିଆରେ ହଜାର ହଜାର କୋଟି ଟଙ୍କା ଆଦାୟ କରି ଫଣ୍ଡ ରଖିଛନ୍ତି ଇଣ୍ଡିଆରେ ଥାର୍ଡ ଧନୀ ହଉଛି ବିଜେଡି ଫାର୍ଷ୍ଟ ହଉଛି ଆଦ୍ରା ତା ବାପା ମରିଗଲା ଏତେ ପଇସା ଖାଇଲା ଯେ ସେ ଜଗମୋହନ ରେଡ୍ଡିର ବାପା ଆକ୍ସିଡେଣ୍ଟରେ ମରିଗଲା ଏତିକି ୱାଇସ ରେଡ୍ଡି କମ୍ ପଇସା ସେ ଖାଇଛି ତା ପୁଅ ସେ ଇଏ ଏଠି ସେମିତି ତୃତୀୟ ସ୍ଥାନ ରଖିସାରିଲେଣି ପଇସାରେ ଏ ସବୁ ବାହାରିଯିବ ଏ ଗରିବ ଜନସାଧାରଣ ପଇସା ବେଳା ପଡିଛି ଉଦ୍ଘାଟନ କରିଯାଅ ଏସି ଭିତରେ ଶୋଇଯାଅ ତା ଭିତରେ ଖାଇଯାଅ ଯାହା ନବା କଥା ନେଇଯାଅ ବେଳା ଏଇନା ପଡିଛି କିନ୍ତୁ ଆଜି ବଢିଆ ଦିନ।